ନମସ୍କାର। ମନସ୍ମିତା ଖୁଣ୍ଟିଆ, ଭଦ୍ରକ ଜିଲ୍ଲା ବିଜେପି। ଆଜି କରୋନା ମହାମାରୀର ତାଣ୍ଡବ, ତା ସହିତ ବାତ୍ୟା ୟସ୍ ଆମ ସମସ୍ତଙ୍କ ମନରେ ଆଶଙ୍କା, ଡର ଆଉ କିଛି ଭୟର ବାତାବରଣ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ବାତ୍ୟା ୟସ୍ ସମସ୍ତେ ଜାଣିଛୁ, ଗୋଟେ ଭୟାବହ ବାତ୍ୟାର ରୂପ ନେଇ ସ୍ଥଳଭାଗକୁ ମାଡ଼ି ଆସୁଛି। ଆଇଏମଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ଇ ବାତ୍ୟା ଲ୍ୟାଣ୍ଡଫଲ୍ ଧାମରାରୁ ବାଲେଶ୍ୱର ଭିତରେ ହବ। ଆସନ୍ତାକାଲି 26 ତାରିଖରେ ଏ ଲ୍ୟାଣ୍ଡଫଲ୍ ସକାଳଠୁ ଆରମ୍ଭ ହେବ। ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଭଦ୍ରକ, ବାଲେଶ୍ୱର ଅଞ୍ଚଳ ବାସିନ୍ଦାମାନେ, ଯେଉଁମାନେ ଧାମରା ଅଞ୍ଚଳରେ ରହୁଛନ୍ତି ପାଖାପାଖି, ତ ନିଜେ ସୁରକ୍ଷିତ ଆଗେ ରୁହନ୍ତୁ। କିଛି ଜାଗାରୁ ସୂଚନା ଆସୁଛି ଯେ ଲୋକମାନେ କରୋନା ଭୟରେ ବାତ୍ୟା ଆଶ୍ରୟସ୍ଥଳକୁ ଯାଉନାହାନ୍ତି, ଡରୁଛନ୍ତି କାଳେ କରୋନା ସଂକ୍ରମଣ କରିବ। ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଏନଡିଆରଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ପୋଲିସ ବନ୍ଧୁମାନଙ୍କୁ ଆଉ ପ୍ରଶାସନକୁ ଜନସାଧାରଣ ମାନେ ସହଯୋଗ କରନ୍ତୁ। ଏ ଭିଡିଓ ବାର୍ତ୍ତା ମାଧ୍ୟମରେ ଯେଉଁମାନେ ବି ଭିଡିଓ ଦେଖୁଛନ୍ତି, ଯେଉଁ ବନ୍ଧୁମାନେ ମୋ ସହିତ ଯୋଡ଼ିକି ଅଛନ୍ତି, ସେମାନେ ବି ନିଜ ସେ ଅଞ୍ଚଳକୁ ଯେଉଁମାନେ ରହିଛନ୍ତି, ନିଜ ଅଞ୍ଚଳର ଲୋକମାନଙ୍କୁ ଟିକେ ବୁଝାନ୍ତୁ। ସେମାନେ ଯେମିତି କଚ୍ଚା ଘରରେ ରହୁଥିବା ଲୋକମାନେ ନିଶ୍ଚିତ ଭାବରେ ନିଜ ଘର ବାହାରେ ଆସି ବାତ୍ୟା ସ୍ଥଳୀରେ ରୁହନ୍ତୁ। ଇଏ ଭୟର, ଡରିବାର ସମୟ ନାହିଁ। ଆମେ ସମସ୍ତେ ଭଦ୍ରକବାସୀ ନିଶ୍ଚିତ ଭାବରେ ଲଢୁଆ। ବିଗତ ଦିନରେ ବହୁତ ବିପଦ ଆସିଛି, ଯାଇଛି, ଏ ବିପଦ ବି ଯିବ। ଆମେ ସମସ୍ତେ ମିଶିକି ଲଢିବାର ଏ ସମୟ, ସମସ୍ତେ ସମସ୍ତଙ୍କ ପାଖରେ ଛିଡା ହେବାର ସମୟ। ଆମେ ସମସ୍ତେ ମୁକାବିଲା କରିବା ଆଉ ଜିତିବା ମଧ୍ୟ। ସମସ୍ତେ ନିରାପଦ ସ୍ଥାନକୁ ଯାଆନ୍ତୁ। ଶୁଖିଲା ଖାଦ୍ୟ, ଟର୍ଚ୍ଚ, ଫୋନରେ ଚାର୍ଜ ରଖନ୍ତୁ। ସାଙ୍ଗେ ସାଙ୍ଗେ କିଛି ଅସୁବିଧା ହେଲେ ପ୍ରଶାସନକୁ ଜଣାନ୍ତୁ, ଆମମାନଙ୍କୁ ଜଣାନ୍ତୁ। ଆମେମାନେ ସମସ୍ତେ ଆପଣଙ୍କ ସହିତ ଅଛୁ, ଆପଣମାନଙ୍କ ସାଙ୍ଗରେ ଅଛୁ। ଧନ୍ୟବାଦ।